ଭଲ ପାଇଲା ବେଳକୁ ପାଇଦେବ। ୟୁଜ ମୁଁ କ'ଣ ୟୁଜ କ'ଣ ଡଷ୍ଟବିନ୍ ନେଇଛି ଯେ ମୋତେ ୟୁଜ କରିକି ଫୋପାଡ଼ି ଦେବ। ବଟ୍ ମୁଁ କହିବାକୁ ଚାହୁଁଛି ଦିନେଶ ବିଷୟରେ ହିଁ କହିବି। ଆପଣ ଦେଖୁଥିବେ ବହୁତ ସାରା ସେ ବାଇଟ୍ସ ଦେଉଛି, ଯେଉଁ ବାଇଟ୍ସ ଦେଇଛି, ଯେଉଁ ଆଲିଗେସନ୍ ମୋ ଉପରେ ଲଗେଇଛି କି ସେ ମୋତେ ଚିହ୍ନି ନଥିଲା, ଜାଣି ନଥିଲା। ଫାର୍ଷ୍ଟ ଆଲିଗେସନ୍ ଏଇଟା ଥିଲା, ଚିହ୍ନି ନଥିଲା, ଜାଣି ନଥିଲା, ମୁଁ ବାୟା ହେଇଯାଇଛି, ଏସବୁ ଜିନିଷ କହୁଥିଲା। ବଟ୍ ଏଗେନ୍ ଆଉ ଗୋଟେ ଦେଖିବେ, ସିଏ କହୁଛି କି ଦୀପିକା ତାକୁ ଧରିକି ଯାଉଥିଲା, ଦୀପିକା କୋଲକାତା ନେଇଥିଲା, ଦୀପିକା ବୁଲେଇ ନେଇଥିଲା, ଭୁବନେଶ୍ୱର ନେଇଥିଲା, ଦୀପିକା ଦୀପିକାକୁ ସିଏ ପଇସା ଦେଉଥିଲା ଆଲି କହୁଥିଲା। ଆପଣ ଦେଖନ୍ତୁ, ବଟ୍ ସିଏ କହୁଛି ମୋ ଉପରେ ପଇସା, କେମିତି ସିଏ ମୋ ଉପରେ ପଇସା ଖର୍ଚ୍ଚ କରିବ, ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ବି ପଇସା ଦେଉନଥିଲେ କିଛି ନାହିଁ। ବଟ୍ ମୋ ପାଖରୁ ପଇସା ନେଇକି ସିଏ ଅନଲାଇନ୍ ପେମେଣ୍ଟ କରିକି, ମାନେ ଯାହା ବି ସ୍ଵିଗି ସ୍ଵିଗି ଦେନ୍ ବଡ଼ିଆ ଏଇସବୁ ଆପ୍ରୁ ସିଏ ତ ମୋଠୁ ପଇସା ନେଉଥିଲା, କୁକୁର ବି ଗିଫ୍ଟ କଲି। ଆପଣ ମୋଟ ସବୁ ପଇସା ନେଇକି ମୋତେ ଉଲଟା ଆଲିଗେସନ୍ ଲଗାଉଛି, କାହିଁକି ନା ତା ବ୍ୟାଙ୍କ ଆକାଉଣ୍ଟ ମୋ ବ୍ୟାଙ୍କ ଆକାଉଣ୍ଟ କାହିଁ ଚେକ୍ କରାଯାଉନି। ୱାନ୍ସ କ'ଣ ଝିଅଟା ତ ଗୋଟେ 1 ଇୟର୍ ରହିଲା, ମିନ୍ସ ତା ସାଙ୍ଗରେ ତ ବହୁତ ଟାଇମ୍ କିଛି ଜିନିଷ ହେଇଥିବ, ଲିଭିନ୍ରେ ତ ବହୁତ ଥର କିଛି ଜିନିଷ ହେଇଛି। ୱାନ୍ସରେ କ'ଣ ଗୋଟେ ଥର ଫୋର୍ସରେ ପୁଣି ଏମିତି ଛୁଆ ହେଇଯାଇଛି କି କାହାର, କାହିଁ ମୁଁ କେବେ ମୁଁ ଜାଣିନି। ବଟ୍ ସେ ଯେଉଁ ଜିନିଷ ମୋତେ ଆଲିଗେସନ୍ ଲଗାଉଛନ୍ତି ସେଇଟା ଆପଣ ଜାଣିବା ତ ଜାଣୁଥିବେ କି କେତେ ରାଇଟ୍ କେତେ ରଙ୍ଗ। କ'ଣ ଭୁବନେଶ୍ୱର ଗୋଟେ ଥର ଯାଇଥିଲା, କୋଲକାତା ଗୋଟେ ଥର ଯାଇଥିଲା। ହଉ, କୋଲକାତାର ଜବ୍ ବି ଅଛି ମୋ ପାଖରେ, ତ ଟିକେଟ୍ସର ବିଲ୍ ଅଛି, ଟିକେଟ୍ସର ଯାହା ଯେଉଁ ରୁମ୍ରେ ରହୁଥିଲା କରୁଥିଲା ସେର ବିଲ୍ସ ମୁଁ ରଖିଛି। ତାକୁ ପଚାରନ୍ତୁ କି ଦିନେଶର କି ବିଲ୍ସ ବଗେରା ଦୀପିକା ପଛରେ କେତେ ଯେଉଁ ଖର୍ଚ୍ଚ କରିଛି ତାର ବିଲ୍ ରଖିଛି କି ସେ, କାହିଁକି ଇଷ୍ଟିମେଟ୍ କରିପାରୁନି କେତେ ଟଙ୍କା ଖର୍ଚ୍ଚ କରିଛି କି ନ କରିଛି, କାହିଁ କରିପାରୁନି। ଯିଏ ଖର୍ଚ୍ଚ କରିଛି ସେ ତ ଜାଣିପାରିବ ନା, ମୁଁ ତୋ ପଛରେ ଏତିକି କରିଛି ସେତିକି କରିଛି, ସେ ଆଲିଗେସନ୍ ଲଗେଇ ପାରିବ, କହିବ କି ମୁଁ ତୋ ପାଇଁ ଏତିକି ଖର୍ଚ୍ଚ କରିଛି, ତୁ ମୋତେ ମୋତେ କ'ଣ ଦେଲୁ, ଏସବୁ ଚାଲିବ ଆମ ଭିତରେ। ବଟ୍ ସେ ତ କହିପାରୁନି କେତେ କ'ଣ ଦେଇଛି କରିଛି। ଆପଣ ଦେଖନ୍ତୁ, ସେଇଠାରୁ ତ ଜାଣିପାରୁଥିବେ କି ପୁଅଟା କେତେ ସତ କହୁଛି ମିଛ କହୁଛି। ଚୋରଙ୍ଗୁଳିଆ ଦୌଡ଼ୁଛୁ କି ଫ୍ରଣ୍ଟକୁ ଆସୁନୁ, ଫ୍ରଣ୍ଟକୁ ଆସିକି ମୁଁ କାର ତୋର କେତେ ଟଙ୍କା ନେଇଛି କରିଛି ବିଲ୍ କାଢ଼ିକି ଦେଖା, ମୁଁ ବି ବିଲ୍ ଆଣିବି, ତୁ ମୋ ଫ୍ରଣ୍ଟକୁ ଆସେ, ମୁଁ ତୋ ଫ୍ରଣ୍ଟକୁ ଆସିବି, ଦୁଇ ଜଣ ଫ୍ରଣ୍ଟକୁ, ତୁ କେତେ ଟଙ୍କା ମୋ ପାଇଁ ଖର୍ଚ୍ଚ କରୁଛୁ, ମୁଁ ତୋ ପାଇଁ କେତେ ଖର୍ଚ୍ଚ କରୁଛି, ଏ ଜିନିଷ ଜଣାପଡ଼ିବ। ଆପଣ ବି ମାର୍କ କରିଥିବେ, ସିଏ ବି ତା ମମି ବି କହୁଥିଲେ MBA ଷ୍ଟୁଡେଣ୍ଟଟା ମୁଁ ତା କ୍ୟାରିୟର ବର୍ବାଦ କରିଦେଲି, ଆଉ 4 ମାସ ରେପ୍ କେସ୍ରେ ଗଲା, ସେ କୋଉ ଟାଇପ୍ରେ ମୋତେ ଆକ୍ସେପ୍ଟ କରିପାରିବନି। ଭଲ ପାଇଲା ବେଳକୁ ପାଇଦେବ, ୟୁଜ୍ ମୁଁ କ'ଣ ୟୁଜ୍ କ'ଣ ଡଷ୍ଟବିନ୍ ହେଇଛି ଯେ ମୋତେ ୟୁଜ୍ କରିକି ଫୋପାଡ଼ି ଦେବ। ମୁଁ ତ ଦେଖନ୍ତୁ, ଆପଣ ଦେଖୁଥିବେ କି ସେ ବି ଏମିତି ବି ଇଲିଟ୍ରେଟ୍ ନାହିଁ କି କିଟ୍ କଲେଜରେ ପାଠ ପଢ଼ୁଥିଲା, ଯେହେତୁ କିଟ୍ କଲେଜରେ ପାଠ ପଢ଼ୁଥିଲା ଭୁବନେଶ୍ୱର ସହରରେ ଯାଇକି ରହୁଥିଲା, ତ ଫ୍ରେଣ୍ଡ ସର୍କଲ୍ ବି ଥିଲେ, କ'ଣ ଏତିକି ବି ନଲେଜ୍ ନାହିଁ। ଆଜିକାଲି ତ ସମସ୍ତେ ଗୁଗଲ୍ ୟୁଜ୍ କରୁଛନ୍ତି, ସବୁ ଜାଣିଥାଉଛନ୍ତି, ସବୁ ଜାଣିକି କେମିତି ଏମିତି କାମ କରୁଥିଲା। ସେ ଯଦି ଭଲ ପାଉନଥିଲା ବାଇଆ ହେଇଯାଉଥିଲା, ଆରେ ଭଲ ପାଉଥିଲା ହେଲେ ତ ମୋ ସାଙ୍ଗରେ ଆସୁଥିଲା କି ଯାଉଥିଲା କି ଯାହା।